ଚୁଆର ପ୍ରଦୂଷିତ ପାଣି, ଭଙ୍ଗା ଝାଟିମାଟି ଘର, ଡିବିରି ଆଲୁଅ, ଏସବୁ ଦୃଶ୍ୟ କହୁଛି ଏଠାକାର ଅଞ୍ଚଳବାସୀଙ୍କ ବିକାଶର କଥା। ଏ ଦୃଶ୍ୟ ହେଉଛି ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ପଞ୍ଚାୟତର 10 ନମ୍ବର ୱାର୍ଡରେ ଥିବା ଲାରିବାଡ଼ି ଗାଁର। ଗାଁରେ ଆଦିବାସୀ ସମ୍ପ୍ରଦାୟର 25ରୁ ଅଧିକ ପରିବାର ରହୁଥିବା ଏହି ଗାଁରେ ପିଇବା ପାଣିର ସମସ୍ୟା ଉତ୍କଟ। ଯେଉଁ ଗୋଟିଏ ନଳକୂପ ରହିଛି ସେଥିରୁ ଗୋଳିଆ ପାଣି ବାହାରୁଛି। ସେଥିପାଇଁ ଗାଁ ଲୋକେ ପ୍ରାୟ 1 କିଲୋମିଟର ଚାଲିବା ପରେ ଏକ ଚୁଆରୁ ଆଣୁଛନ୍ତି ପାଣି, ଆଉ ତାହା ବି ଶିଉଳିରେ ପରିପୂର୍ଣ୍ଣ। ଫଳରେ ଏହାକୁ ପିଇବା ଫଳରେ ଅନେକ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଆମର ନଳକ ଅଛି ସିନା, ନଳକର ପାଣି ବି ଭଲଟା ନାହିଁ, ଆଉ ଖରାପ ବି ହେଉଛି, ଜଲ୍ଦି ହେଇଗଲା ଖରାପ। ଆଉ ଚୁଆ ଗୋଟେ ଅଛି ଯେ ବିଲ ଭିତରେ ଅଛି, ସେ ପାଣି ବି ଯିବେ ଖାଲି ହେଇଛି। ଆଉ ତଥାପି ଆମେ ସରକାରକୁ ଜଣେଇଛୁ, ହେଲେ ବି ଭିଡ଼ିଓକୁ ବି କହିଛୁ, ତଥାପି କେତେ ଥର ପେପର ବି ଦିଆହେଇଛି, ତଥାପି ଆମକୁ କିଛି ବି ଦେଇନାହାନ୍ତି, ହେଲେ କି ସାହାଯ୍ୟ ବି କରିନାହାନ୍ତି। ସେ ଯୋଗୁଁ ଆମେ ଭୋଟ ଦେବା ପାଇଁ ବି ଇଚ୍ଛା କରୁନୁ। ଆମର ପାଣି ଅସୁବିଧା, ଆଉ କରେଣ୍ଟ ଅସୁବିଧା, ଆଉ ଅସନା ପାଣି ପିଉଛୁ, ଅସନା ପାଣି ଗାଧୋଉଛୁ, ଆଉ ସେଇଟା ଗାଧୋଇବା ଦ୍ୱାରା ଆମର ରୋଗ କିଛି ହେଉଛି, ଆଉ ସେଇଟା ପାଇଁ ଆମକୁ ପାଣି ଟିକେ କରେଣ୍ଟ ଆଉ ଯୋଗାଣ କଲେ ଆମକୁ ସୁବିଧା ହୁଅନ୍ତା। ବହୁତ ଅସୁବିଧାରେ ଅଛୁ ଆମେ, ତାପରେ କେତେ ଦାବି କଲେ ମଧ୍ୟ ଆଉ ଲେଖିକି ଦେଲେ ମଧ୍ୟ ସେ କିଛି କରିଦେଉନାହାନ୍ତି। ଆଉ ତାପରେ କେତେ ଆଉ ବିଡ଼ ପାଖକୁ ଗଲେ ବି ସେ କିଛି କାମ ହେଉନାହାନ୍ତି। ବିଜୁଳି ନଥିବାରୁ ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ଗାଁରେ ସନ୍ଧ୍ୟା ହେବା ମାତ୍ରେ ତାଟି କବାଟ ପଡ଼ିଯାଏ। ଅନ୍ୟପକ୍ଷରେ ମିଳୁଥିବା କିରୋସିନି ମଧ୍ୟ ଗୋଟିଏ ମାସ ଯାଉନାହିଁ। ଏନେଇ ବ୍ଲକଠାରୁ ଜିଲ୍ଲା ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ଜଣାଇଥିଲେ ବି ଫଳ ଶୂନ। ପ୍ରତିବାଦ ସ୍ୱରୂପ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ଧମକ ଦେଇଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆମ ଗାଁରେ କିଛି କରେଣ୍ଟ ବ୍ୟବସ୍ଥା କରୁନାହାନ୍ତି ସରକାର। ତା ବାଦେ ଏଭଳି ରାଜୀବ ଗାନ୍ଧୀ ଜ୍ୟୋତି, ବିଜୁ ଜ୍ୟୋତି, ଦୀନଦୟାଲ ଜ୍ୟୋତି ଏଭଳି ଯୋଜନା ଆସିଲେ ମଧ୍ୟ ଆମ ଗାଁରେ ଯେକୌଣସି କରେଣ୍ଟର ସୁବିଧା ଦେଖୁନାହାନ୍ତି। ବାରମ୍ବାର ଦାରିଙ୍ଗବାଡ଼ି ବିଡ଼ିଓଙ୍କ ପାଖକୁ ମଧ୍ୟ ଅଭିଯୋଗ କରିଛୁ। ତା ବାଦେ କରେଣ୍ଟର ଇଞ୍ଜିନିୟର ଏଠାରୁ SDO ପାଖଙ୍କୁ ମଧ୍ୟ ଜଣାଇଥିଲୁ, ତଥାପି ଶୁଣୁନାହାନ୍ତି। ବହୁତ ବର୍ଷ ହେଇଗଲା ଆଉ କରେଣ୍ଟ ନାହିଁ, କି ପାଣିର ସୁବିଧା ବି ନାହିଁ, ଆଉ ଏସବୁ ଦେଲେ ଆମକୁ ଟିକେ ଭଲ ହେଇଥାନ୍ତା। ଆଉ ପିଲାମାନେ ବି ପାଠ ପଢ଼ିବାର ଆଉ ଅସୁବିଧାରେ ଅଛନ୍ତି, ଆଉ ଆମ ଲାରିବାଡ଼ ଗ୍ରାମରେ କିଛି ସୁବିଧା ମିଳୁନାହିଁ। ଆଉ ଏଇ ଏଇସବୁ ଆମକୁ ଯଦି ନ ଦେଲେ ଆଉ ଆମେ ଭୋଟ ଦେବାର ଟିକେ ଅସମ୍ଭବ ଅଛି। ସମସ୍ୟାର ଭଣ୍ଡାର ଲାରିବାଡ଼ି, ଏଠାରେ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ଶୁଣୁନାହିଁ ପ୍ରଶାସନ। ଏବେ ଲୋକମାନଙ୍କ ଭୋଟ ବର୍ଜନ ନିଷ୍ପତ୍ତି ସମସ୍ୟା ଦୂର କରିପାରୁଛି କି ନାହିଁ ତାହା ଉପରେ ସମସ୍ତଙ୍କ ନଜର। ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।